ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। କେଉଁ ପରୀକ୍ଷା? ବିଷୟ ହେଉଛି ଭାଷା ବା ମାତୃଭାଷାକୁ ନେଇକି। 1 ନମ୍ବର କ'ଣ ଦିଆହେଇଛି ଏଠି ନା, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲେଖ। ଏଇଠି ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକୁ ଆମକୁ ଲେଖିବା ପାଇଁ ପଡ଼ିବ। ଏଠି କ'ଣ ଲେଖା ହେଇଛି ନା ଅ ର ଟ, ଅରଟ ଲେଖା ହେଇଛି। ଆମକୁ ଏଠି ଅରଟ ଲେଖିବା ପାଇଁ ପଡ଼ିବ, ଅ ର ଟ। ଏଠି କ'ଣ ଲେଖା ହେଇଛି? ମ ଗ ର। ଆମକୁ ଏଠି ମ ଗ ର ଲେଖିବା ପାଇଁ ପଡ଼ିବ। ଏଠି କ'ଣ ଲେଖା ହେଇଛି? ବରଷା, ବ ର ମଦନେଶ୍ୱର ଏକାର ସା, ବରଷା। ଏଠି ଆମେ ବି ଲେଖିବା ବ ର ମଦନେଶ୍ୱର ଏକାର ସା, ବରଷା। 2 ନମ୍ବର କ'ଣ ଦିଆଯାଇଛି ନା, ଦିଆଯାଇଥିବା ଅକ୍ଷରରୁ ଶବ୍ଦ ଗଢ଼। ଏଠି ଯେଉଁ ଅକ୍ଷର ଗୁଡ଼ିକ ଦିଆହେଇଛି, ସେଥିରୁ ଆମେ ଶବ୍ଦ ତିଆରି କରିବା। ଏଠି ର ଲେଖା ହେଇଛି, ରରେ ଆମେ ଗୋଟେ ଶବ୍ଦ ଲେଖିବା। କ'ଣ ହେବ? ର ଥ, ରରେ ରଥ ହେବ। ଆଉ କ'ଣ ହେଇପାରିବ ରରେ? ର ଖ, ରଖ ହେଇପାରିବ। ତାପରେ ଏଠି ମ ଦିଆଯାଇଛି, ମରେ ଆମେ ଶବ୍ଦ ଲେଖିବା ମ ଗ ର, ମଗର। ଆଉ କ'ଣ ହେଇପାରିବ ମରେ ଶବ୍ଦ? ମ କରେ କା, ମକା ହେଇପାରିବ। ତାପରେ ଏଠି ଚ ଦିଆଯାଇଛି, ଚ ଅକ୍ଷରରୁ ଆମେ ଶବ୍ଦ ଗଢ଼ିବା। ଚରେ ଚ କରେ କା, ଚକା, ନାଇଁ କି? ଆଉ କ'ଣ ହେଇପାରିବ ଚରେ? ଚ କ, ଚକ। ଏଠି କ'ଣ ଦିଆଯାଇଛି? ତାଲବେଶ। ତାଲବେଶରେ ଆମେ ଶବ୍ଦ ଲେଖିବା ତାଲବେଶ ଗ ଡ, ଶଗଡ଼ ହେଇପାରିବ। ଆଉ ତାଲବେଶ ର, ସର ହେଇପାରିବ, ନାଇଁ କି? ତାପରେ ଏଠି ବ ଦିଆଯାଇଛି, ବରେ ଆମେ ଶବ୍ଦ ଲେଖିବା ବ। କ'ଣ ହବ ବରେ ଶବ୍ଦ? କ'ଣ ଅଛି? ବ ଡ, ବଡ଼ ହେଇପାରିବ, ନାଇଁ କି? ଆଉ କ'ଣ ହେଇପାରିବ? ବ ଗ, ବଗ ହେଇପାରିବ। ଡ ଦିଆଯାଇଛି, ଡ ଅକ୍ଷରରେ ଆମେ ଶବ୍ଦ ଗଢ଼ିବା। ଡରେ କ'ଣ ଶବ୍ଦ ଅଛି? ଡ, ଡରେ ଶବ୍ଦ କ'ଣ ଅଛି? ଡ ଗ ରକରା, ଡଗରା, ନାଇଁ କି? ଏଭଳି ଶବ୍ଦ ଆମେ ଗଢ଼ି ପାରିବା। ଆଉ ଡରେ କ'ଣ ଅଛି? ଡ ଅଙ୍ଗରାକାରେ ଗା, ଡଙ୍ଗା, ନାଇଁ କି? ଆଉ କ'ଣ ହେଇପାରିବ ଡରେ? ଡ ର, ଡର ହେଇପାରିବ। 3 ନମ୍ବର କ'ଣ ଦିଆଯାଇଛି ନା, ର ଅକ୍ଷରକୁ ଗୋଲ ବୁଲାଅ। ଯେଉଁଠି ଯେଉଁଠି ଏଇ ଭିତରେ ଆମର ର ଅକ୍ଷର ଅଛି, ଏ ଭିତରେ ଯେଉଁଠି ଯେଉଁଠି ର ଅକ୍ଷର ଅଛି, ସେଇ ର ଅକ୍ଷରକୁ ଆମେ ଗୋଲ ବୁଲାଇବା, ନାଇଁ କି? ଏଠି ଲେଖା ହେଇଛି ଆ ମ ର ଘରଟି ବହୁତ ସୁନ୍ଦର, ରଖିବା ଏହାକୁ ସଫା ସୁତର। ଏଠି ଆ ମ ର ଅଛି, ଆମକୁ କୁହାଯାଇଛି ଏଇ ର ଅକ୍ଷରକୁ ଗୋଲ ବୁଲାଇବା ପାଇଁ, ତ ଆମେ ଏଇଠି ର ଅକ୍ଷରକୁ ଗୋଲ ବୁଲାଇବା। ଘରଟି, ଏଠି ର ଅଛି, ଘରରେ ରକୁ ଗୋଲ ବୁଲାଇବା। ବହୁତ ସୁନ୍ଦର, ଏଠି ବି ର ଅଛି, ର ଅକ୍ଷରକୁ ଗୋଲ ବୁଲାଇବା। ତାପରେ ରଖିବା, ରଖିବାରେ ଏଠି ର ଅଛି, ର ଅକ୍ଷରକୁ ଗୋଲ ବୁଲାଇବା। ଏହାକୁ ସଫା ସୁତର, ଏଇଠି ର ଅଛି, ନାଇଁ କି? ଯେଉଁ ଅକ୍ଷରଟିକୁ ଗୋଲ ବୁଲାଇବା ପାଇଁ କୁହାଯାଇଥିବ, ସେଇ ଅକ୍ଷରଟିକୁ ଆମେ ଗୋଲ ବୁଲାଇବା। 4 ନମ୍ବର କ'ଣ ଦିଆଯାଇଛି ନା, କ ସ୍ତମ୍ଭରେ ଥିବା ଅକ୍ଷରକୁ ନେଇ ଖ ସ୍ତମ୍ଭରେ ଥିବା ଶବ୍ଦ ସହିତ ତାକୁ ଯୋଡ଼ିବା। କରେ କେଉଁ ଶବ୍ଦ ଅଛି ଆମେ ଏଠି ଦେଖିବା। ଏଠି ଲେଖା ହେଇଛି ଅରଟ, କବାଟ, କ ବରେକାର ବାଟ, ଏଠି କ ଲେଖା ହେଇଛି, ତ କ ସହିତ କବାଟକୁ ଆମେ ଯୋଡ଼ିବା। ତାପରେ ଏଠି ମ ଲେଖା ହେଇଛି, ମ ସମ୍ପର୍କିତ ଶବ୍ଦ କେଉଁଟା ଆସୁଛି ନା, ଏଠି ଅରଟ ବାକି ରହିଲା ଆଉ ମଗର ବାକି ରହିଲା, ତ ଏଠି ମରେ କ'ଣ ହେବ? ମଗର ହେବ। ତାପରେ ଏଠି ଅ ଲେଖା ହେଇଛି, ଅ ସମ୍ପର୍କିତ ଶବ୍ଦ ହେଉଛି ଅରଟ, ଅରେ ଅରଟ। 5 ନମ୍ବର, ଚିତ୍ର ଗୁଡ଼ିକର ନାମ ଲେଖ। ତ ଏଠି ଯେଉଁ ଚିତ୍ର ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକର ନାମ ଆମେ ଲେଖିବା। ଏଇଟା କି ଚିତ୍ର? ଏଇଟା ଚକର ଚିତ୍ର, ତ ଏଠି ଆମେ ଲେଖିବା ଚକ, ଚ କ, ଚକ। ଏଇଟା ଗୋଟେ ମାଛର ଚିତ୍ର, ଏଠି ଆମେ ଲେଖିବା ମାଛ, ମରେକରେ ମା ଛ, ମାଛ। ଏଇଟା ଟଗର ଫୁଲ ବା ଟଗର ଚିତ୍ର, ତ ଆମେ ଲେଖିବା ଟ ଗ ର, ଟଗର। ଏଇଟା କି ଚିତ୍ର? ଗୋଟେ ଶଗଡ଼ ଗାଡ଼ିର ଚିତ୍ର। ଏଠି ଆମେ ଲେଖିବା ଶଗଡ଼, ତାହେଲେ ସ ଗ ଡ, ଶଗଡ଼। ଏଇଟା ମକାର ଚିତ୍ର, ଲେଖିବା ମ କରେ କରେ କା, ମକା। ଏଇଟା ଅରଟର ଚିତ୍ର, ଲେଖିବା ଅ ର ଟ, ଅରଟ। 5 ନମ୍ବର କ'ଣ ଦିଆଯାଇଛି ନା ତଳ ଅକ୍ଷର ଗୁଡ଼ିକୁ ସୁନ୍ଦର ହସ୍ତାକ୍ଷର କରି ଲେଖ। ଏଠି ଯେଉଁ ଅକ୍ଷର ଗୁଡ଼ିକ ଦିଆଯାଇଛି ସେଗୁଡ଼ିକୁ ଆମେ ସୁନ୍ଦର ଅକ୍ଷର କରିକି ଲେଖିବା। ଏଠି କ'ଣ ଲେଖା ହେଇଛି? ଚ ଲେଖା ହେଇଛି। ଚକୁ ଆମେ ହସ୍ତାକ୍ଷର ମଧ୍ୟରେ ଲେଖିବା। 3ଟି ଗାର ମଧ୍ୟରେ ଚକୁ ଆମେ ଲେଖିବା। ଏଠି ବ ଦିଆଯାଇଛି, ବକୁ ଆମେ ଏଠି ହସ୍ତାକ୍ଷର ମଧ୍ୟରେ ଲେଖିବା ବ। ତାପରେ ଏଠି ମ ଦିଆଯାଇଛି, ମକୁ ମଧ୍ୟ ଆମେ ଏଠି ହସ୍ତାକ୍ଷର ମଧ୍ୟରେ ଲେଖିବା। ତାପରେ ଏଠି ର ଦିଆଯାଇଛି, ରକୁ ଆମେ ସେଇଭଳି ହସ୍ତାକ୍ଷର ମଧ୍ୟରେ ଲେଖିବା। 6 ନମ୍ବର, ସାରଣୀ ଭିତରୁ ଅକ୍ଷର ନେଇ ଶବ୍ଦ ଗଢ଼। ସାରଣୀ ଭିତରେ ଯେଉଁ ଅକ୍ଷର ଗୁଡ଼ିକ ଅଛି ସେଥିରୁ ଆମେ ଶବ୍ଦ ଗଢ଼ିବା। ଏଠି କ'ଣ ଶବ୍ଦ ହେଇପାରିବ? ଅ ର, ଅର ହେଇପାରିବ। ଲେଖିବା ଅ ର, ଅର। ଆଉ କ'ଣ ହେଇପାରିବ? ଛ କ, ଛକ ହେଇପାରିବ, ଛ କ। ଆମେ ଯେଉଁ ଶବ୍ଦ ଗୁଡ଼ିକ ଲେଖିବା ତାହାର କିଛି ଅର୍ଥ ଥିବା ଦରକାର ନାହିଁ କି? ମୁଁ ଯଦି କହିବି ଏଠି ର ଛ ଲେଖିବି, ରଛ ଲେଖିଲେ ହେବ ନା? ହେବ ନାହିଁ। କାହିଁକି କହିଲେ ରଛରେ କିଛି ଅର୍ଥ ନାହିଁ। ଆଉ କ'ଣ ହେଇପାରିବ? ଜ ଟ, ଜ ଟ, ଜଟ। ଆଉ କ'ଣ ହେଇପାରିବ? କ ର, କର ହେଇପାରିବ, କ ର, କର। 7 ନମ୍ବର, ମୁଁ କିଏ? ଘର ଭିତରୁ ଶବ୍ଦ ନେଇ ଲେଖ। ଏ ଯେଉଁ ଘର ଭିତରେ 3ଟି ଶବ୍ଦ ଦିଆଯାଇଛି ତାକୁ ଆମେ ଠିକ୍ ସ୍ଥାନରେ ନେଇକି ଲେଖିବା। ମୁଁ କା କା କରେ, କା କା କରେ କିଏ? ଚଟିଆ ନା କାଉ ନା ପାରା? କା କା କରେ ପା କାଉ। ଲେଖିବା କରେ କରେ କା ହର୍ଷ କାଉ। ଘୁମୁ ଘୁମୁ କରେ, ଘୁମୁ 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 ଶବ୍ଦ କିଏ କରେ? ପାରା କରେ। ଲେଖିବା ପାରା। କିଚିରି ମିଚିରି କରେ, କିଚିରି ମିଚିରି ଶବ୍ଦ କିଏ କରେ? ଚଟିଆ, ନାଇଁ କି? ଦେଖ ଚ ଢ ସେ ଟି ଆ, ଚଟିଆ।